ଦାସରଥିପୁର ରାସ୍ତା କଡରୁ ଏକ କ୍ଷତାକ୍ତ ଗଡଭାଲୁ ଛୁଆକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ପରେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଭାଲୁ ଛୁଆଟିକୁ ଖେରେଇ ଟାଙ୍ଗିରିର ବନପାଳ ଅମୂଲ୍ୟ ସେନାପତି ଏବଂ ବନରକ୍ଷୀ ଆଶାମଣି ସାହୁ ନେଇ ବନ ବିଭାଗ କାର୍ଯ୍ୟାଳୟରେ ଛାଡିଛନ୍ତି। ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଭାଲୁ ଛୁଆଟିର ଚିକିତ୍ସା କରାଯାଉଛି। ଭାଲୁ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।